ଅଛି ତାର ସୁରକ୍ଷା ଦରକାର। ଭାଷାର ସୁରକ୍ଷା ନହେଲେ ଲୋପ ପାଇଯିବ ସମାଜ। ସାନ୍ତାଳି ସମୁଦାୟ ପାଇଁ ସେମିତି ଜଣେ ଯୋଗଜନ୍ମା ଥିଲେ ପଣ୍ଡିତ ରଘୁନାଥ ମୁର୍ମୁ। ଅଲୌକିକ ଭାଷାର ରଚୟିତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସେ 19ତମ ଜନ୍ମଜୟନ୍ତୀରେ ଉତ୍ସବ ମୁଖର ଥିଲା ତାଙ୍କ ସମାଧିସ୍ଥଳୀ ଦାଣ୍ଡବୋଷ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଆହୁରି ଉତ୍ସାହିତ ଥିଲେ ସ୍ଥାନୀୟ ବାସିନ୍ଦା। ଘଞ୍ଚ ଜଙ୍ଗଲ ଭିତରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳେ ପହଞ୍ଚିବା ପରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଇ ସମାଧିସ୍ଥଳରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରଘୁନାଥ ମୁର୍ମୁଙ୍କ ସମାଧିରେ ପୁଷ୍ପମାଲ୍ୟ ଦେଇ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ମାନେ ଯେଉଁ ଅଲ୍ ମେନା ତମା ରଣ ମେନା ତମା ଧରମ ମେନା ତମା ଆମହ ମେନାମ ଅଲେମ ଆଲ୍ଲେରେ ରଡ଼େମ ଆଲ୍ଲେରେ ଧରମ ଏମ ଆଲ୍ଲେରେ ଆମହମ ଆଦ ଆମ ଭାଷାରେ, କିନ୍ତୁ ଓଡ଼ିଆରେ କହିଲାକୁ ବେଳକୁ ଯଦି ଆପଣଙ୍କର ଅକ୍ଷର ଅଛି ଆଉ ଭାଷା ଅଛି, ଆପଣ ଆପଣଙ୍କର ପର୍ସନାଲ ଇଣ୍ଟରନାଲ ଧର୍ମ ଥିବ ତାକୁ ବଞ୍ଚେଇକି ରଖନ୍ତୁ, ନଚେତ ଭବିଷ୍ୟତରେ ଏଇ ତିନିଟାକୁ ଜିନିଷକୁ ଯଦି ମନରୁ କାଢ଼ିବେ ତ ଆପଣ ସୁନିଶ୍ଚିତ ଲୁପ୍ତ ପାଇବେ। ମାନେ ସେ ଜେଜେ ବାପାଙ୍କର ଗୋଟେ ତାଙ୍କର ନିଜର ସେ ଆସିଛନ୍ତି, ଜେଜେ ବାପା ବି ତାଙ୍କ ଭକ୍ତି ଅନୁସାରେ ସେ ଆସିଛନ୍ତି, ସେଇଟା ଗର୍ବ ଅନୁମାନ କଲେ ନିଜ ମନ ଭିତରେ ଯେଉଁ ସ୍ନେହ ମମତା ଜାଗୃତି ଉଠିଲା, ସେଇଟା ଆମକୁ ବହୁତ ଗର୍ବ ଅନୁଭବ କଲୁ। ଯେ କୋଇ ରାଷ୍ଟ୍ରପତି ମ୍ୟାଡ଼ାମ ଯେଉଁ ଆମର ମାନେ ଏହା ସମାଧି ସ୍ଥଳ ପାଇଁ ଆମ କାଫି ଖୁସ ହେ ଆଉ ମ୍ୟାଡ଼ାମ ସେ ବି ଆମେ କାଫି କୁଛ ଆମର ଆଦିବାସୀ ସମାଜକୁ ଆଗେ ବଢ଼ାନେ କେ ଲିଏ ଫିର ଗୁରୁ ଗୋମକେ ଜୀ କା ଯେଉଁ ଓଲ ଚିକି ଜିହ୍ନେ ଆମେ ଯେଉଁ ଆମର ଧରୋହର ହେ ଜିସେ ଆମର ଅସ୍ତିତ୍ୱ ଆମର ଧର୍ମ ବସେ ରହେ ଉସପର ବି ଆମେ ମ୍ୟାଡ଼ାମକୁ କହା କି ଆମେ ବି ଆମର ଯେଉଁ ଓଲ ଚିକି କୁ ଏହା ଓଡ଼ିଶା ସରକାର ପଢ଼ାଏ KG ଟୁ PG ଏହା ପରେ ମାନ୍ୟତା ମିଳେ ଓଲ ଚିକି କୁ। ମନ୍ଦିର ଦର୍ଶନରୁ ଆରମ୍ଭ ହୋଇଥିଲା ମହାମହିମଙ୍କ ଜନ୍ମମାଟିକୁ ଗସ୍ତର ଦ୍ୱିତୀୟ ଦିନ। ମହୁଲଡ଼ିଆ ବାସଭବନରୁ ବାହାରି ସିଧାସଳଖ ମୁର୍ମୁ ଛକ ନିକଟରେ ଥିବା ଶିବ ମନ୍ଦିରରେ ମହାଦେବଙ୍କ ପାଖରେ ଜଳାଭିଷେକ କରିଥିଲେ। ଏହାପରେ ସେଠାରୁ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ଦାଣ୍ଡବୋଷରେ ଗୁରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପରେ ଦାଣ୍ଡବୋଷ ହେଲିପ୍ୟାଡ୍ରୁ ହେଲିକପ୍ଟର ମାଧ୍ୟମରେ ଯଶୀପୁରରେ ପହଞ୍ଚିଥିଲେ ମହାମହିମ। ସେଠାରୁ ସିଧା ଶିମିଳିପାଳ ଅଭୟାରଣ୍ୟ ଯାଇଥିଲେ, ସେଠାରେ ମଧ୍ୟାହ୍ନ ଭୋଜନ ସହ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଏହାପରେ ଯଶୀପୁରରୁ 3:45ରେ ହେଲିକପ୍ଟରରେ ଆସି ଅପରାହ୍ନ 4:30ରେ ବାରିପଦାରେ ପହଞ୍ଚିଥିଲେ। ବାରିପଦାରେ ସର୍କିଟ ହାଉସରେ ରାତ୍ରିଯାପନ କରିବେ ମହାମହିମ। 11 ମାସ ପରେ ଆମର ମହାମହିମ ରାଷ୍ଟ୍ରପତି ଜନ୍ମମାଟିକୁ ଆସୁଛନ୍ତି, ଆଉ ସେ ମଧ୍ୟ ଏତେ ଦିନ ପରେ ଆସୁଛନ୍ତି, ସେ ମଧ୍ୟ ନିଶ୍ଚିତ ମୟୂରଭଞ୍ଜର ଜନସାଧାରଣଙ୍କୁ ଦେଖା କରିବେ, ସେ ମଧ୍ୟ ଆନନ୍ଦିତ, ଆଉ ଆମେ ମଧ୍ୟ ମୟୂରଭଞ୍ଜ ବାସିନ୍ଦା ଆମେ ମଧ୍ୟ ଆନନ୍ଦିତ। ଗସ୍ତର ତୃତୀୟ ଦିନରେ 9:40ରେ ଗେଷ୍ଟ ହାଉସ୍ ଛାଡ଼ିବେ ମହାମହିମ। ବାରିପଦା ତକତପୁରରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏହାପରେ ଅପରାହ୍ନରେ ବାରିପଦାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ମୟୂରଭଞ୍ଜରୁ ଦୀପ୍ତରଞ୍ଜନ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ର, ବିନ୍ଦୁସାର ଦାସ ଏବଂ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।